ହାଏ ସାଙ୍ଗମାନେ, ହାପି ସଣ୍ଡେ। ଆଜି ଶ୍ରୀର ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ଅଛି। ସେଥିପାଇଁ ଆମେ ବାହାରିଛୁ କଳା ବିକାଶ କେନ୍ଦ୍ର। ମନୋଜ, ଲିଜା, ଶ୍ରୀ, ମୋ ବେଷ୍ଟ ଫ୍ରେଣ୍ଡ ମାନା ଆଉ ତା ପୁଅ ଯାଉଛୁ। ପୁଅ ଆଉ ଶ୍ରୀ ଯେହେତୁ ଗୋଟେ ସ୍କୁଲରେ ପଢ଼ୁଛନ୍ତି, ସେଥିପାଇଁ ଆମେ ସାଙ୍ଗ ହେଇ ଯାଉଛୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ ଲାଇକ୍ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆଉ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ରୋଡ଼ ବି ଆଜି ଜାମ୍ ଅଛି। ଏ ହେଉଛି ଶ୍ରୀମା ହସ୍ପିଟାଲ, ଯେଉଁଠିକି ମୁଁ 32 ଦିନ ଆଡ଼ମିଟ୍ ହେଇଥିଲି। ସେ କଥା ପରେ କେବେ ଭିଡ଼ିଓରେ କହିବି। ଆମେ ଆସି ପହଞ୍ଚି ଗଲୁ କଳା ବିକାଶ କେନ୍ଦ୍ରରେ। ତାପରେ ମିସ୍ ମାନେ ଭଲସେ welcome କରୁଥିଲେ, ସବୁ ଛୁଆଙ୍କୁ ଚନ୍ଦନ ଲଗାଉଥିଲେ ଆଉ ଫୁଲ ବି ପକାଉଥିଲେ। ଆମେ ଆସିଲା ବେଳକୁ ଗୋପାଳପୁର ବ୍ରାଞ୍ଚର ପ୍ରୋଗ୍ରାମ୍ ହେଉଥିଲା, ଯେହେତୁ ସନ୍ଦୀପନୀ ସ୍କୁଲର ଚାରିଟା ବ୍ରାଞ୍ଚ। ତାପରେ ସ୍କୁଲର ପ୍ରିନ୍ସିପାଲ୍ ସାର୍ ଏବଂ ସବୁ ମିସ୍ ମାନେ ଦୀପ ପ୍ରଜ୍ୱଳନ କଲେ, ସରସ୍ୱତୀ ବନ୍ଦନା ବି ବୋଲିଲେ। ତାପରେ ଫାଷ୍ଟ ଓଡ଼ିଶୀ ଡ୍ୟାନ୍ସର ପରଫର୍ମାନ୍ସ ଥିଲା। ତାପରେ ନେକ୍ସଟ ଅଲଗା ପିଲାମାନଙ୍କର ବି କିଛି ପରଫର୍ମାନ୍ସ ଥିଲା। ଫାଇନାଲି ଶ୍ରୀର ଡ୍ୟାନ୍ସ ଷ୍ଟାର୍ଟ ହେଲା। ଶ୍ରୀ ଡ୍ୟାନ୍ସ ବି ବହୁତ ଭଲ ଏବେ କଲାଣି। ଆଗରୁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ହେଉଥିଲା, ଡରୁଥିଲା, କିନ୍ତୁ ଏବେ ଭଲସେ ଡ୍ୟାନ୍ସ କଲାଣି। ତାପରେ ତା ଡ୍ୟାନ୍ସ ସରିଲା ପରେ ସେ ସାର୍ଟିଫିକେଟ୍ ନେଇକି ଆସିଲୁ। ଆମେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପାଖରେ ପେଟ ପୂଜା କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, କଟକିଆଙ୍କର ଇମୋସନ୍ ହେଉଛି ଦହିବରା। ସକାଳ ହେଉ କି ସନ୍ଧ୍ୟା, ଦହିବରା ଆମର ଫେଭରେଟ୍। ଦହିବରା ଖାଇସାରି ଆମେ ଆଇସ୍କ୍ରିମ୍ ଖାଇ ବାହାରି ଆସିଲୁ। କାର୍ ଭିତରେ ମଜା କରି କରି ଆସିଲୁ। ଏ ପିଲାଟିର ହଜବେଣ୍ଡ ଆଜି ଯାଇନାହାନ୍ତି ବୋଲି ସେ ବହୁତ ମନ ଦୁଃଖରେ ରାଗୁଛି। କହୁଛି କି ନେକ୍ସଟ ଟାଇମ୍ ଯଦି ଭାଇ ନ ଆସିବେ, ତାହେଲେ ସେ କୌଣସି ବି ଫଙ୍କସନ୍ ଆଟେଣ୍ଡ କରିବେ ନାହିଁ। ଏମିତି ମଜା କରି କରି ଆମେ ଘରକୁ ଆସିଲୁ।